ନନ୍ଦରାଜାର ଦେବାର୍ଚ୍ଚନା ଓ ରାଧିକାଙ୍କର ନଟୁଚୁରୀ। ଶୁଣ ଆହେ ପରୀକ୍ଷିତ କୃଷ୍ଣ କଥା ମାନ, ଯେବଣ କଥା ଶୁଣିଲେ ହୋଇବ ସୁଜ୍ଞାନ। ଯେଉଁଦିନ ନନ୍ଦ ଶାଢ଼ୀ ପାଇଣ ଆସିଲା, ସେହିଦିନ ନନ୍ଦ ଗୋପେ ବିଦିତ ହୋଇଲା। ଗୋପାଳ ମାନଙ୍କୁ ଘେନି ବିଚାର କରଇ, ମଥୁରା ନଗରେ ଯାଇଣ ନିଯୋଗ ଦିଅଇ। ଏହିପରି ନନ୍ଦ ରାଜା ହେଲା ଖ୍ୟାତିବାନ, ଅନେକ ସମ୍ପଦ ତାର ହେଲା ଦିନ ଦିନ। ପ୍ରତିଦିନ ଦେବାର୍ଚ୍ଚନା କରଇ ରାଜନ, ଶ୍ରୀହରି ପୟରେ ସଦା ରଖିଥାଏ ମନ। ଅନେକ ମୂରତି ଶିଳା ଆଣି ରଖାଇଲା, ଭକ୍ତି ସହକାରେ ସେହୁ ତାଙ୍କୁ ପୂଜା କଲା। ଦିଅଁ ପୂଜା କରିଣ ସେ ନନ୍ଦ ପ୍ରତିଦିନ, ଷଡ଼ରସ ଅମୃତ ସେ ଦିଅଇ ଭୋଜନ। ଏହି ରୂପେ କେତେ ଦିନ ଗତ ହୋଇଯାନ୍ତେ, ସେ କଥା ଜାଣିଲେ କୃଷ୍ଣ ନିଜ ହୃଦଗତେ। ଦିନକରେ ମାତା କୋଳେ ଛନ୍ତି ଚକ୍ରଧର, କାନ୍ଦି କୃଷ୍ଣ ପଚାରନ୍ତି ମାତାଙ୍କୁ ତାଙ୍କର। ମାଗୋ କାହିଁ ଗଲେ ପିତା ନନ୍ଦ ମରାଜନ, ଯଶୋଦା ବୋଇଲେ କରୁଛନ୍ତି ଦେବାର୍ଚ୍ଚନା। ମାତାଙ୍କ ମୁଖ ଚାହିଁଣ କୃଷ୍ଣ ଓଳି କଲେ, ମାତାଙ୍କ ଛାମୁରେ ପିତାଙ୍କ ଛାମୁରେ ମତେ ନିୟୋଗ ବୋଇଲେ। ପିତାଙ୍କ ନିକଟକୁ ତାଙ୍କୁ ଯଶୋଦା ଯେ ନେଲେ, ହୃଦୟରେ ନାରାୟଣ ଆନନ୍ଦିତ ହେଲେ। ବିଚାରନ୍ତି ନନ୍ଦ ରାଜା ଏଡ଼େ ଅଜ୍ଞାନ, ମତେ ନ ଚିହ୍ନିଣ ପୂଜେ ଅନ୍ୟ ଦିଅ ମାନ। ଜାଣିମା କେଉଁ ଦେବତା ପୂଜେ ମୋର ପିତା, ବ୍ରହ୍ମାଣ୍ଡ ଆଭୟ ଦାତା ଭାବନ୍ତି ଏ କଥା। ଖେଳୁ ଖେଳୁ ଖେଳ ଦେବ ଦେବ ଦଇତାରି, ଯାଇନ ମିଳିଲେ କାହ୍ନୁ ସେହି ପୂଜା ଧାରେ। ଭୋକ ଲାଗିଲା ବୋଲିନ ମାତା ମୁଖ ଚାହିଁ, ଚଞ୍ଚଳ ଧରିଣ ଅଳି ଦିଅନ୍ତି ମାଧୋଇ। ଯଶୋଦା ବୋଇଲେ କୃଷ୍ଣ ଥାଅ ଏହିଠାରେ, ଏହି କ୍ଷଣି ପିତା ସଙ୍ଗେ କରିବୁ ଆହାର। ନନ୍ଦ ରାଜା ଚକ୍ଷୁ ବୁଝି ଏକାନ୍ତ ଜପିଲେ, ତା ଦେଖି ମାତାଙ୍କୁ ପୁଚ୍ଛା କରନ୍ତି କହ୍ନାଇ। ମାଗୋ ଜନନୀ ଶୁଣ ତୁ ମୋହର ବଚନ, ବଡ଼ ନିଦ୍ରା ମୋ ପିତାଙ୍କୁ ଘେନିଛି ନୟନ। ପିତା ବ୍ୟବହାରରେ ନାନା ବିଷୟରେ ଥାନ୍ତି, ତେଣୁ ଅନିଦ୍ରିତ ହେବାକୁ ସମୟ ନ ପାନ୍ତି। ଏତଏବ ବସି ଢୁଳାବନ୍ତି ମୋର ପିତା, ଯଶୋଦା ବୋଇଲେ ବାବୁ ଶୁଣ ସେ ବାରତା। ନିଦ୍ରିତ ନୁହନ୍ତି କେବେ ଜପୁଛନ୍ତି ନନ୍ଦ, ପୁଣି ପୁଣି ନିରେଖିଣ ଚାହାନ୍ତି ଗୋବିନ୍ଦ। ତାଙ୍କ ଧ୍ୟାନ ଦେଖି କରି ବୋଇଲେ ଶ୍ରୀହରି, ସୁଖାସନ ଗୋଟିଏ ଯେ ଦିଏ ପାରି କରି। ପିତା ମୋର ନ ଢୁଳାନ୍ତୁ ଶୁଅନ୍ତୁ ସେଠାରେ, ବଡ଼ ନିଦ୍ରା ଘାରି ଅଛି ତାହାଙ୍କ ନେତ୍ରରେ। ଜନନୀ ବୋଇଲେ ବାବୁ ଏମନ୍ତ ନ ବୋଲ, ଦେବତା ମାନଙ୍କୁ କେଭେ ନିନ୍ଦା ତୁ ନ କର। ନମସ୍କାର କରି ତୁହି ଦେବ ବେଗ କରି, ତୋତେ ସେ ରଖିବେ ମହା ସୁଖେ ଚକ୍ରଧାରୀ। ମାତାଙ୍କୁ ଚାହିଁ ବୋଲନ୍ତି ପ୍ରଭୁ ନର ହରି, ଯେଉଁ ସ୍ଥାନରେ ଅଛନ୍ତି ଶଙ୍ଖ ଚକ୍ରଧାରୀ। ଯଶୋଦା ବୋଲନ୍ତି ବାବୁ ଏହି ଖଟୁଲିରେ, ପରମ ବ୍ରହ୍ମ ମୂର୍ତ୍ତି ବିଜେଛନ୍ତି ଚକ୍ରଧରେ। ଗୋବିନ୍ଦ ବୋଇଲେ ମାତା ଦିଅ କାହିଁ ଅଛି, ପଥର ଗୁଡ଼ାଏ ପିତା ବସେ ପୂଜେ ନୀତି।
କୃଷ୍ଣଙ୍କ କଥା ଶୁଣିନ ଧ୍ୟାନ ଭାଙ୍ଗି ଗଲା, ଭାଇ ପୁତ୍ରକୁ ଏଠାକୁ କିଏ ଯେ ଆଣିଲା। ନନ୍ଦ ବୋଲେ ପ୍ରଣିପାତ କର ଏହିଠାରେ, ଏ ଦେବତା ମାନେ ତୋତେ ରଖିବେ ଖୁସିରେ। ଶ୍ରୀକୃଷ୍ଣ ବୋଇଲେ ମୁହିଁ କାହାକୁ ଦେଖିଲି, କିଏ ମୋତେ ରଖିବ ଜାଣି ନ ପାରିଲି। ପଥର ଗୋଡ଼ାଏ ମୋତେ ନ କହିଲେ କଥା, କେବଳ ଠାବରେ ବିଜେ କରିଛି ଦେବତା। ଏ ଦେବତା ମାନଙ୍କର ନାମ ଅଟେ କି କେଉଁ ନାମ ଜଣ କହ ମୋତେ ଯେ ଦେଖିବି। ନନ୍ଦ ବୋଲଇ ପାବୁରେ ଦେବ ନାମ ଶୁଣ, ଏହି ଶିଳାଟିର ନାମ ଅଟେ ଜନାର୍ଦ୍ଦନ। ଅନନ୍ତ ମୂରତି ଶିଳା ଦାମୋଦର ନାମ, ଆହୁରି କେତେ ଅଛନ୍ତି କହୁଅଛି ଶୁଣ। ଲକ୍ଷ୍ମୀ ଜନାର୍ଦ୍ଦନ ନାମ ଏହାର ଅଟଇ, ଗୋବର୍ଦ୍ଧନ ଗିରିଧାରୀ ଏ ଶିଳା ନାମ ହିଁ। ନରସିଂହ ମୂର୍ତ୍ତି ଶିଳା ନାମକୁ କହିଲେ, ପୁତ୍ର ଶୁଣି ଟହ ଟହ ହସି ନ ଉଠିଲେ। ବୋଲନ୍ତି ସେ ନାରାୟଣ କିମ୍ପା ବୁଝିବୁ, ଏଡ଼େ ବଡ଼ ରାଜ ହୋଇ କିମ୍ପା ନ ବୁଝିବୁ। ପଥର ଗୁଡ଼ାଏ ପିତା ପୂଜୁ କିସ ପାଇଁ, ଏହାକୁ ହିଁ ପୂଜିବାରେ କିଛି ଫଳ ନାହିଁ। ଶୁଣିକରି ନନ୍ଦ ବଡ଼ ଚିନ୍ତିତ ଯେ ହେଲେ, ଏଡ଼େ ଭାଇ ପୁଣି ମୋର କହ୍ନାଇ ହୋଇଲା। ତୁ ଏଡ଼େ ଅଜ୍ଞାନୀ କଥା କହୁରେ ମାଧୋଇ, ଦେବତା ମାନଙ୍କୁ ନିନ୍ଦା କରୁ ବୃଥା କାହିଁ ପାଇଁ। କୋପ ହିଁ କରିବେ ତୋତେ ସ୍ୱାମୀ ଚକ୍ରଧର, ଦେବତାଙ୍କୁ ଉପହାସ କେବେ ତୁ ନ କର। ପ୍ରଣିପାତ କର ତୁହି ଦେବ ପାଦ ତଳେ, ଏହି ପ୍ରଭୁ ଦୟା ତୋତେ କରିବେ ଶୟଳେ। ଏହା କହି ସେବା କଲେ ବହୁ କାଳବର୍ତ୍ତୀ, ଏହା କହି ପୂଜା କର ହେବୁ ତୁ ସୁମତି। ଏହା କହି ମାତା ପିତା ଦେବତା ଛାମରେ, ଜାଣନ୍ତି କିଛି ନ ଜାଣି ବାଳୁତ କୁମରେ। ଏ ବାଳୁତ ଦିଶ କ୍ଷମା ଦେବ ନର ହରି, କୃପା କର ଏହା ପ୍ରତି ପ୍ରଭୁ ନରହରି। ଏହା ବୋଲି ପତି ପତ୍ନୀ କଲେ ପ୍ରଣିପାତ, ଅପୁଆ ଘରରେ ପୁଅ ହୋଇଅଛି ଜାତ। ବାରମ୍ବାର ପ୍ରଣିପାତ କରୁ ପାଦ ତଳେ, ଶ୍ରୀକୃଷ୍ଣ ହସନ୍ତି ମାତା ପିତାଙ୍କ ଆକୁଳେ। ଭୋ ପିତା କାହାକୁ ତୁମ୍ଭେ କର ପ୍ରଣିପାତ, ପିତା ମାତା ବୋଇଲେ ଅଟେ ଚକ୍ର ହସ୍ତ। ଏହା କହି ସେବା କଲେ ବହୁ କାଳବର୍ତ୍ତୀ, ତେଣୁ ଏହାଙ୍କୁ ସେବ ତୁ କର ଶ୍ରୀପତି। ସେବା ଦ୍ୱାରା ସବୁ ପାପ ହୋଇଥାଏ କ୍ଷୟ, ଶୁଣି ହସି ବୋଲନ୍ତି ସେ ପ୍ରଭୁ ଦେବରାୟ। ଚକ୍ରଧର ବୋଲି ତାର କିବା ରୂପ ବର୍ଣ୍ଣ, ମୋତେ ତ ବୁଝଇ କହ ପିତା ତା ଚିହ୍ନ। ଦେଖିଛ କି ପିତା ମାତା ତୁମ୍ଭେ ତାର ମୂର୍ତ୍ତି, କେମନ୍ତ ବର୍ଣ୍ଣ ଦିଶନ୍ତି ସେଇ ଶ୍ରୀପତି। କେଉଁଠାରେ ଛନ୍ତି ସେହୁ କେଉଁ ଭୁବନରେ, ଚିହ୍ନି ପାରିଲ କି ତୁମ୍ଭେ ଦେବ ଚକ୍ରଧରେ। ଅନିୟମିତ ପ୍ରକାରେ ହେଉଅଛି ଧନ୍ଦି, ନାନା କୁଟ ମାନ ସେହୁ ନେଉଛନ୍ତି ଛନ୍ଦି। ନନ୍ଦ ଯଶୋଦା ବୋଲନ୍ତି ଏତ ଗୋଚର, ବାଳକ ପୁତ୍ର ହୋଇଣ ଏଡ଼େ କଉତର। ଶ୍ରୀକୃଷ୍ଣ ବଚନେ ନନ୍ଦ କହନ୍ତି ସେ ପୁଣି, ସାଂସାରିକ ମତରେ ମୁଁ ସେବେ ଚକ୍ରବାଣୀ। ବାବୁ ଚିହ୍ନି ପାରୁଲୁ କି ଦେବ ଚକ୍ରଧର, ନ ଜାଣିନ କନ୍ଥା କିମ୍ପା କହୁ ମୋ ଛାମୁର। ଗୋବିନ୍ଦ ବୋଇଲେ ପିତା କାହିଁ ଅଛି ହରି, ହରି ବୋଲେ ଦେଖିବୁ ତୁ ନିଶ୍ଚୟ ଚକ୍ରଧାରୀ। ପ୍ରତ୍ୟକ୍ଷ ବିଜେ କରିଣଛନ୍ତି ଚକ୍ରଧର, ଭୋ ପିତା ମାତା ଏହାଙ୍କୁ ତୁମ୍ଭେ ସେବା କର। ନନ୍ଦ ବୋଇଲା ସେ କେଉଁଠାରେ ଛନ୍ତି ପୁଣି,
ତରସ୍ତତ କରି ମୋତେ ଭେଟା ଚକ୍ର ପାଣି। ଶ୍ରୀକୃଷ୍ଣ ବୋଇଲେ ପିତା ଶୁଣ ମୋ ବଚନ, ଜହିଛନ୍ତି ତୋତେ ନେଇ ଭେଟାଇବି ପୁଣ। ତୁମ୍ଭେ ଦୁହେଁ କାହାକୁ ଯେ କରୁଅଛ ଭକ୍ତି, ଜନକ ବ୍ରହ୍ମପଦ ସେ ଦେଇକି ପାରନ୍ତି। ଜନକ ବୋଇଲେ କାହିଁଛନ୍ତି ଋଷିକେଶ, ତାହାଙ୍କର ଦର୍ଶନେ ପାପ ହେବ ଧ୍ୱଂସ। ଗୋବିନ୍ଦ ବୋଇଲେ ତୁମ୍ଭେ ଶୁଣ ପିତା ମାତା, ଦୁର୍ବାକ୍ଷତ ଗନ୍ଧ ଆଦି ଦିଅ ମୋର ମାଥା। ମନରେ ବାଞ୍ଚା କରିଣ ଘେନିବ କରରେ, ଭକ୍ତିରେ ପୂଜା କରିବ ମୋହର ଶିରରେ। ମୋତେ ପୂଜା କଲେ ମୁହିଁ ଦେବି ବହୁ ଫଳ, ନେଇଣ ମୁଁ ବସାଇବି ବୈକୁଣ୍ଠପୁର। ଯାହା ମାଗିବ ତାହା ମୁଁ ଦେବଇ ନିଶ୍ଚିନ୍ତ, ମୁହିଁ ସେ ପରଂ ବ୍ରହ୍ମ ଅଟଇଅନନ୍ତ। ପ୍ରତ୍ୟକ୍ଷ ହିଁ ଜାଣିଥାଅ ମୁହିଁ ଚକ୍ରଧର, ଆହେ ପିତା ମାତା ତୁମ୍ଭେ ମୋତେ ପୂଜା କର। ମୋତେ ପୂଜା କଲେ ମୁହିଁ ଦେବି ବ୍ରହ୍ମପଦ, ଯେଉଁ ଯେଣୁ ଜନ୍ମେ ଜନ୍ମେ ପାଉଅଛ ପିତୃପଦ। ମୋତେ ନ ସେବିଣ କିମ୍ପା ସେବ ହୋଆନକୁ, ମୁହିଁ ନ ନେଇ ପାରଇ ବୈକୁଣ୍ଠପୁରକୁ। ଏକଥା ପିତାଙ୍କୁ ବୋଲୁଛନ୍ତି ଜନାର୍ଦ୍ଦନ, ଶୁଣି ନନ୍ଦ ଯଶୋଦାର ଲୌଡ଼ିଲା ଚୈତନ୍ୟ। ନନ୍ଦ ବୋଲେ ପୁତ୍ର କି ଜୀବ ଆମ୍ଭର, କିମ୍ପା ଖେଳ ଖେଳୁଥିଲେ ବାଳୁତ କୁମାର। କାହିଁ ଖେଳ ଖେଳୁଥିଲା ବାଳକ ନନ୍ଦନ, ପୁଅ ବାୟା ହେଲା ବୋଲି କାନ୍ଦେ ଘନ ଘନ। ଯଶୋଦା ନେଇ ପୁତ୍ରକୁ କୋଳରେ ଧରିଲେ, ଦେହରେ ହାତ ବୁଲାଇ ଥୁଥୁ ପକାଇଲେ। 705 ବର୍ଷ ହୋଇଲା ନନ୍ଦନ, ଏହାକୁ ଦେଖିଣ ମୋର ଗଲା ଦୁଃଖ ମନ। ନିଶ୍ଚୟ ପୁତ୍ରର ମୋର ଆୟୁ ହେଲା କ୍ଷୟ, କାହାକୁ କହିବି କିଏ ହୋଇବ କରିବ ଉପାୟ। କେମନ୍ତ ଜୀବ ମୋର ପୁତ୍ର ଯେ ଗୋବିନ୍ଦ, କିସ ବୁଦ୍ଧି କରିବ ହିଁ ଦୈବ ହେଲା ମନ୍ଦ। କୌଣସି ବାଳକ ଏମନ୍ତ କନ କହେ, ଦୈବ ବଳା ମୋର ହୋଇଲା ନିଶ୍ଚୟ। ଆଗ ଯଶୋମତି ଜାଣ ସରିଲା ମୋ ଘର, ଆଉ କି ବର୍ତ୍ତିବ ପୁତ୍ର ଆମ୍ଭର ମନ୍ଦିର। କାନ୍ଦୁଛନ୍ତି ପିତା ମାତା ଅନେକ ବିନୟ, ବାବୁନି ଉଛାଳି ହେବି ତୋ ପାପ କହ୍ନାଇ। ଆଉ ବେଳେ ନ କହିବୁ ଏମନ୍ତ ବଚନ, ଆୟୁ କ୍ଷୟ ହୋଇବ ଯେ ଏମନ୍ତ ହେ ମନ। ବେଗୁ ବେଗ କରିଣ ସେ କୃଷ୍ଣେ ଘେନି ଗଲେ, ସୁଗନ୍ଧ ତୈଳ ନେଇ ଶିରେ ନିଉଡ଼ିଲେ। ଯଶୋଦା ବୋଇଲା ଉଛୁର ହୋଇଲା ଭୋଜନ, ପିତ୍ତ ବୃଦ୍ଧି ହେବୁ କହେ ଏମନ୍ତ ବଚନ। ଅମୃତ ତୁଲ୍ୟ ପଦାର୍ଥ କରାଏ ଭୋଜନ, ଆନନ୍ଦରେ ଘେନିଛନ୍ତି ସର୍ବେ ଗୋପୀଗଣ। ଯେ ବଣ ହରିର ମାୟା ଦେବେ ନ ଜାଣନ୍ତି, ନନ୍ଦର କାହିଁ ବୋଲିବ ଏମନ୍ତ ସକତି। ଯଶୋଦା ବୋଇଲେ ବାବୁ କହିଲୁ ଟିବାଣୀ, ଗୋବିନ୍ଦ ବୋଲିବେ ସେବା କରୁ ଚକ୍ର ପାଣି। ଶୁଣିଣ ନନ୍ଦ ଯଶୋଦା ଆନନ୍ଦେ ହୋଇଲେ, ନିଶ୍ଚୟ ପିତର ଚେଷ୍ଟା ହୋଇଲା ବୋଇଲେ। ଏହା ବୋଲି ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଲେ, ତାହାଙ୍କୁ ଘେନିଣ ସେହୁଁ ହର୍ଷେ ଦିନ ନେଲେ। ଗୋପାଳୁଣିଏ ଦେଖିଲେ ହୁଅନ୍ତି ହରସ, ନ ଦେଖି ଆକୁଳ ହେଉଥାନ୍ତି ଋଷିକେଶ। ଏମନ୍ତ ଯେ ନାରାୟଣ ନନ୍ଦର ମନ୍ଦିରେ,
ବାଳକ ରୂପରେ ବିଜେଛନ୍ତି ସେହିଠାରେ। ଏମନ୍ତ କେତେକ ଦିନ ତେହୁଁ ବହିଗଲା, ତ୍ରିବର୍ଷ ଯୋଡ଼ିଏ ଦିନ ସମ୍ପୂର୍ଣ୍ଣ ହୋଇଲା। ଏକ ଦିନେ ନାରାୟଣ ମାତାଙ୍କ ଛାମୁରେ କହିଲେ ଅଳି କରିଣ ଖେଳିବୁ ଦୁଆରେ। ଯଶୋଦା ବୋଇଲେ ବାବୁ ଦୂରକୁ ନ ଯିବୁ, ଏହିଠାରେ ଖେଳି ତୁହି ତୁରିତେ ଆସିବୁ। ମାତାଙ୍କୁ କହିଣ ବେଗେ ଚଳିଲେ ମୁରାରି, ପୁଅଙ୍କ ସଙ୍ଗରେ ଯାଇ ଖେଳନ୍ତି ଶ୍ରୀହରି। କେଉଁ ପୁଅ ଧରି କରେ କୃଷ୍ଣଙ୍କର ପତ୍ର, କେନେଇ ଧୂଳି ଦିଅନ୍ତି କୃଷ୍ଣଙ୍କର ମାଥ। ଗୋପାଳ ପୁଅଙ୍କୁ ହରି ଧରିଣ ନିଅନ୍ତି, ବାଲି କୋଦ ଗୋଟା କରେ ନେଇ ଶୁଆନ୍ତି। ଏକ ଆରେ କର ଡିଆଁ ଡେଇଁ ଯେ ହୋଇଣ, ମାୟା କରିଣ ସେଠାରୁ ଆସନ୍ତି ସେ ପୁଣ। ହରି ବୋଲ।